ବାପା ମାଆଙ୍କୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ଗୋଟେ ଗୀତଟେ ଯାଉଛି। ପିତା ମାତା ଦିଏ ଜୀବନ୍ତ ଈଶ୍ୱର ଭାବି ଆମେ ତାଙ୍କୁ ପୂଜା କରିବା, ତାଙ୍କରି ପାଦରେ ମସ୍ତକ ଲଗାଇ ଭକତିର ଅଙ୍ଗ ଟାଣିବା, ଦୁଇ ଭଲ କଥା ସବୁ ଶିଖିବା, ଦୁଇଙ୍କ ଶିରେ ଧରି ନୂଆ ଦୁନିଆକୁ ଗଢ଼ିବା। ତମେ ଯଦି ଗୀତଟା ଭଲ ଲାଗୁଛି ମୋତେ କୁହ, ମୁଁ ବି ଆଉ ଅନ୍ୟ ଗୀତ ଶିଖିଛି, ମୁଁ ତମକୁ ପୁଣି ଗାଉଛୁ ଆଉ ଗୋଟେ ଗୀତ। ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ଆଖିରେ ମୁଁ ଦେଖେ ମୋ ମାର ମୁହଁ, ତୁ ମୋ ଦଶରା ତୁ ମୋ ଦେବ କି। ତମକୁ ଯଦି ଏଇଟା ଭଲ ଲାଗିଲା, ଦୁଇଟା ଯଦି ଭଲ ଲାଗିଲା, ମୋତେ ଦୁଇଟା ଭଲ ଲାଗିଲା, ମୁଁ ଦୁଇଟା ଜାଣିଥିଲି ତମକୁ ସେ କହିଦେଲି, ଆଉ କିଛି ଜାଣିନାହିଁ। ହଁ ଗୋଟେ ଜାଣିଛି, ଜମାରୁ ବାପା ଆଣିଥିଲେ ଆଣିଥିଲେ ଭାକୁର ଜାଳ, ମା ଆଣିଥିଲେ ରହି ପୋଖରୀ ଭିତରେ ବୁଢ଼ା ସେ ସବୁ କାଟିଲା ଖାଇ। ଏଇ ତିନି ଯଦି ଭଲ ଲାଗିଲା ମୋତେ କୁହ, ମୁଁ ମୁଁ ପୁଣି ଅନ୍ୟ ମନସ୍କରେ ମୁଁ ଆହୁରି ଗୀତ ଗାଇମି। ଏବେ